ଖାଇଦେ। ଏ କୋଉ ଭଳିଆ କଥାବାର୍ତ୍ତା କରୁଛୁ ତୁ? ସେ ଘର ବୋହୂ, ସେ କାମ ବାଲିକି ଚାକରାଣୀ ନୁହଁ। ଆଉ ଯଦି କରୁନଥିଲି, ମତେ ସମସ୍ତେ ମିଶି ବାଡ଼ଉଥିଲେ ବୋଉ। ମୁଁ ପରା ତୋ ମା, ତୁ କାନ୍ଦୁଛୁ କାହିଁକି? Never stop, I'll get it if I want it. Gotta make ବୋହୂ। ଆଜ୍ଞା ବୋଉ। ମୁଁ ବୁଝିପାରୁନି, ମୁଁ ତତେ ଡାକିଲା ବେଳକୁ ତୁ ଡରିଲା ଭଳିଆ କାହିଁକି ହେଇଯାଉଛୁ? ହାଁ, ଡରିଲା ଭଳିଆ କାହିଁ ହେଇଯାଉଛୁ ମା? ନା ବୋଉ, ସେମିତି କିଛି ନାହିଁ। ମତେ ଲାଗିଲା ମୁଁ ବୋଧେ କଣ ଭୁଲ କରିଦେଇଛି। ଯଦି ବି କିଛି ଭୁଲ ହେଇଗଲା, ତେ ଡରିବାରେ କଣ ଅଛି? ଏଇଟା ତୋ ଘର, ତୁ ଏ ଘରର ବୋହୂ, ତୁ ଡରିବାର କିଛି ନାହିଁ। ହଉ, ସେ କଥା ଛାଡ଼େ, ନେ ଏତକ ଖାଇଦେ। ବୋଉ, ଏସବୁର କଣ ଦରକାର? ମୁଁ ଯାଇକି ନିଜେ ଖାଇଦେବି। କଣ ଦରକାର କଣ? ସକାଳୁ ସମସ୍ତେ ଖାଇସାରିଲେଣି, ତୁ କଣ ଖାଇବୁନି? ହାଁ, ନେ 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 ନେ, ଖାଇଦେ। ହେଲେ ତଳେ କଣ ବସିଲୁ? ଆ, ଏଇଠି ଉପରେ ବସିକିରି ଖା, ଆ। ଉପରେ ବସ, ଉପରେ ବସ। ତୁ ଡରୁଛୁ କଣ? ଡରିବାର କିଛି ଆବଶ୍ୟକ ନାହିଁ। ଇଏ ତୋ ଘର, ଆ ଖା। ବୋଉ, ତତେ ଲାଗୁନି ତୁ ଭାଉଜଙ୍କୁ ବେଶୀ ମୁଣ୍ଡରେ ବସଉଛୁ ବୋଲି? ଆଉ ଏଇ ମୁଣ୍ଡରେ ଯୋଉ ବସଉନୁ, ଦିନେ ତୋ ପାଇଁ ସେ କାଳ ହବ। ଏ କୋଉ ଭଳିଆ କଥାବାର୍ତ୍ତା କରୁଛୁ ତୁ? ସେ ଘର ବୋହୂ, ସେ କାମ ବାଲିକି ଚାକରାଣୀ ନୁହଁ। ଭୋର 4ଟାରୁ ରାତି 12ଟା ପର୍ଯ୍ୟନ୍ତ ସମସ୍ତଙ୍କ ଖବର ସେ ବୁଝୁଛି। ସମସ୍ତଙ୍କ ଖାଇବା ପିଇବା, ଭଲ ମନ୍ଦ ସବୁ ଖବର ବୁଝୁଛି। ତା ଖବର ଆଉ କିଏ ବୁଝିବ? ହାଁ, ଯଦି ତା ଧ୍ୟାନ ଆମେ ନ ରଖିବା, ଆଉ କିଏ ରଖିବ? ହାଁ, ତୁ ଠାକୁରଙ୍କୁ ଧନ୍ୟବାଦ ଦେ, ଏମିତିଆ ବୋହୂ କାହାକୁ ମିଳିନି। ଆମକୁ ଭଗବାନ ଜୁଟେଇଛନ୍ତି। ସେ ଆଜି ପର୍ଯ୍ୟନ୍ତ କାହା ମୁହଁରେ ସେ ଉତ୍ତର ଦେବାକୁ ନାହିଁ। ସେ ଘରର ବୋହୂ, ତାକୁ ସମ୍ମାନ ଦେବା ଦରକାର। ତଥାପି ମୁଁ କହୁଛି, ବେଶୀ ମୁଣ୍ଡରେ ବସିବାଟା ଭଲ ନୁହେଁ। ବାସ୍, ସେ ଭାଉଜ ତୋର, ତୁ ବି ଦିନେ କାହାର ବୋହୂ ହବୁ। ତୁ ଏମିତି କଣ କଥାବାର୍ତ୍ତା କରୁଛୁ? ଯା ଚୁପଚାପ ଏଇଠୁ। ହେଲେ ବୋହୂ, ଆଜି ରାତିରେ କଣ? ତୁ କାନ୍ଦୁଛୁ କାହିଁକି? କଣ ହେଇଛି ତୋର? କଣ ହେଇଛି ତୋର? ହେଁ? କଣ ହେଇଛି କହୁନୁ? ତତେ କିଏ କଣ କହିଛି ନା କଣ? କାହିଁ କାନ୍ଦୁଛୁ? କିଛି ହେଇନି ବୋଉ, ଟିକେ ବୋଉ କଥା ମନେ ପଡୁଥିଲା ତ, ସେଇ ଯୋଗୁ। ଆଲୋ, ତୁ ଏଇ କଥା ପାଇଁ କାନ୍ଦୁଛୁ? ହେଁ, ହେଲେ ଆଜିକାଲି ତ ସବୁ ଫୋନରେ କଥାବାର୍ତ୍ତା ହେଲାଣି, ତୁ ଫୋନରେ କଥା ହେଇଯାଉନୁ? ହେଁ, ଆମେ କଣ କେବେ ମନା କରିଛୁ ତତେ ଫୋନ କରିବା ପାଇଁ ନା ରଖିଛୁ? ତୁ ଫୋନରେ କଥା ହେଇଯାଉନୁ। ଓ, ଏଇ କଥାକୁ କାନ୍ଦୁଛୁ? ମୁଁ ଫୋନ କରିକି କଥା ହେଇପାରିବିନି। କଣ ପାଇଁ? କଣ ତାଙ୍କ ସାଙ୍ଗରେ ଝଗଡ଼ା କରିକିରି ଆସିଛୁ? କାରଣ ସିଏ ମୋ ନିଜ ଜନ୍ମ କଲା ମା ନୁହେଁ। ମୋ ମା ତ ମତେ ଛୋଟବେଳୁ ଛାଡିକି କୁଆଡେ ପଳେଇଥିଲା। ହେଲେ ବୋହୂ, ମା ତ ମା ହିଁ ଥାଏ ନା, ସେ ନିଜର ହଉ ବା ପରର ହଉ। ସବୁ ମା ଆପଣଙ୍କ ଭଳିଆ ହେଇପାରିବେନି ବୋଉ। ସିଏ ତ ମୋ ଜୀବନକୁ ପୁରା ନର୍କ କରିଦେଇଥିଲେ। ତାଙ୍କ ପାଇଁ ମୁଁ ମୋ ପିଲାବେଳର ସବୁ ସୁଖକୁ ହରେଇଥିଲି। ସେ ତ ମତେ ସେ ଘରର ଗୋଟେ ଚାକରାଣୀ କରିଦେଇଥିଲେ ବୋଉ। ସବୁ ଘରର କାମ କରୁଥିଲି, ଆଉ ଯଦି କରୁନଥିଲି, ମତେ ସମସ୍ତେ ମିଶି ବାଡ଼ଉଥିଲେ ବୋଉ। ଆଉ ଆପଣ ଜାଣିଛନ୍ତି ବୋଉ, କେବଳ ତାଙ୍କରି ପାଇଁ ହିଁ ମୁଁ ପାଠ ବି ପଢି ପାରିଲିନି ବୋଉ। ତୁ ପଛ କଥା ସବୁ ଭୁଲି ଯା ମା। ଠିକ କହୁଛନ୍ତି ପୁରା ଆପଣ ବୋଉ, ସେ କଥା ସବୁ ମତେ ଭୁଲି ଯିବାକୁ ହିଁ ପଡିବ। ଗୋଟେ ସତ କଥା କହିବି ବୋଉ, ଆପଣଙ୍କ ଠାରୁ ହିଁ ମୋ ମାର ସ୍ନେହ ପାଇଛି। ଆପଣ ମତେ ମା ଠାରୁ ବି ବହୁତ ସ୍ନେହ କରିଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ବୋଉ। ଆରେ ହୁଣ୍ଡି, ମୁଁ ପରା ତୋ ମା। ଶାଶୁ କ'ଣ ମା ହେଇପାରେନି ଥାଏ? ଆଜି ତୋତେ କଥା ଦଉଛି, ତୁ ଏ ଘରେ ତୁ ମାର ଅଭାବ ଭୁଲିଯିବୁ। ମୁଁ ତୋର ମା, ତୁ ମୋର ଝିଅ ଭଳିଆ ହେଇକି ରହିବୁ, ବୁଝିଲୁ? ଆ, ଆ ମୋ ପାଖକୁ ଆ।